ଚାବି ନଥିଲା, ସେ ଚାବି କିଏ ନେଇଥିଲା ତାହେଲେ? ଯେଉଁ କଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ଆଜି ସୋସିଆଲ ମିଡ଼ିଆରେ କ୍ୟାରିକେଚର କରିବାକୁ ବିଜୁ ଜନତା ଦଳ ସାହସ କରୁଛି, ସେ ଦୁଃସାହସ ତାଙ୍କର ଗୋଟେ ଦିନରେ ଆମେ ଛଡ଼େଇ ଦେବୁ। ସେମାନଙ୍କ ଭଳିଆ ବିଜେପି ମିଥ୍ୟାଚାର କରେ ନାହିଁ କେବେ। ଯେହେତୁ ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଅଛି, ସେ କଥାକୁ ନେଇକି ଆମେ ରାଜନୀତି କରିବାକୁ ଚାହିଁନଥିଲୁ। ଯଦି ଚାହିଁଥାନ୍ତୁ, ତାହେଲେ ରତ୍ନଭଣ୍ଡାର ଚାବି, ଯେଉଁ ଚାବିର କଥା ଉଠିଥିଲା, ସେ ଚାବି କୋଉଠି ଅଛି ବୋଲି ଆଜି ସେ ପ୍ରଶ୍ନର ଉତ୍ତର ଆମେ ବିଜୁ ଜନତା ଦଳ ଏବଂ ବିରୋଧୀ ଦଳ ନେତାଙ୍କଠୁ ଆଜି ଖୋଜୁଥାନ୍ତୁ। ସେ ବାବଦରେ ଆମେ ଏପର୍ଯ୍ୟନ୍ତ ମୁହଁ ଖୋଲିନୁ, କାରଣ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କଥା ଅଛି। ତେଣୁକରି ଏ କଥାକୁ ନେଇକି ବିଶେଷ କରିକି ବାହାରେ ତାର ଚର୍ଚ୍ଚା ଆଲୋଚନା ନ ହଉ, ସେଇଥିପାଇଁ ଆମେ କହିନାହୁଁ। କିନ୍ତୁ ଚାବି ହଜିବା କଥା ସମ୍ପୂର୍ଣ୍ଣ ସତ୍ୟ ଏବଂ ଆଜି ବି ମୁଁ କହୁଛି ଯେ ଚାବି ଥିଲା ତ ତାଙ୍କ ସରକାର ସମୟରେ ଯେତେବେଳେ ଖୋଲିବାକୁ ଚେଷ୍ଟା କରୁଥିଲେ, କାହିଁକି ଖୋଲି ପାରିଲେ ନାହିଁ? ଦ୍ୱିତୀୟ କଥା, ଯେଉଁ ଡୁପ୍ଲିକେଟ୍ ଚାବି ନାଁରେ ଯେଉଁ ଚାବି ଆଣିକି ସେମାନେ ସେଠି ପ୍ରଦର୍ଶନ କଲେ, ସିଏ ଚାବି ସମ୍ପୂର୍ଣ୍ଣ ରୂପେ ଏକ ମିଛ ଚାବି। ସେ ଚାବିର କୌଣସି ସେ ତାଲା ସାଙ୍ଗରେ ସାମଞ୍ଜସ୍ୟତା ନଥିଲା। ତୃତୀୟ କଥା ହେଲା, ଯେହେତୁ କୌଣସି ଚାବି ଟ୍ରେଜେରୀରେ ମିଳିଲା ନାହିଁ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ସେ ତାଲାକୁ କାଟିବାକୁ ବାଧ୍ୟ ହେଲୁ। ଯେଉଁଥିରେ କି ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଲା, ଆପଣମାନଙ୍କ ସମସ୍ତଙ୍କର ମନେ ଥିବ ଯେ ତାଲାକୁ କାଟିବାକୁ ପଡ଼ିଲା। ତାଲାର କୌଣସି ଚାବି ନଥିଲା, ଚାବି ମିଳିଲା ନାହିଁ ଟ୍ରେଜେରୀରେ। ନର୍ମାଲ ସିଚୁଏସନ୍ ହେଉଛି ଯେ ସେଠି ଥରେ ଭିତର ରତ୍ନଭଣ୍ଡାରର ଚାବି ଥରେ ତାର ତାଲା ପଡ଼ିବା ପରେ ତାକୁ ଜଉମୁଦ ଦିଆଯାଏ ଏବଂ ତାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନେଇକି ଜିଲ୍ଲା ଟ୍ରେଜେରୀରେ ତାକୁ ଦାଖିଲ କରାଯାଏ। ସେ ଚାବି ନଥିଲା, ସେ ଚାବି କିଏ ନେଇଥିଲା ତାହେଲେ? ଯେଉଁ କଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ଆଜି ସୋସିଆଲ ମିଡ଼ିଆରେ କ୍ୟାରିକେଚର କରିବାକୁ ବିଜୁ ଜନତା ଦଳ ସାହସ କରୁଛି, ସେ ଦୁଃସାହସ ତାଙ୍କର ଗୋଟେ ଦିନରେ ଆମେ ଛଡ଼େଇ ଦେବୁ। ମୋ କହିବା କଥା ହେଲା ଯେ ଚାବି କୁଆଡ଼େ ଯାଇଥିଲା? ତମ ସରକାର ସମୟରେ ଖୋଲିଲ ନାହିଁ କ'ଣ ପାଇଁ? ତମ ସରକାର ସମୟରେ ଯେଉଁ ଚାବି ଦେଖେଇଲ, ସେ ଡୁପ୍ଲିକେଟ୍ ଚାବି ବୋଲି କହିକି, ସେ ଚାବି, ସେ ମିଛ ଚାବି କୋଉଠୁ ଆସିଲା? ଇଏ ବହୁ ପ୍ରଶ୍ନର ଅସମାହିତ ଉତ୍ତର ଅଛି। ଯଦି ପ୍ରଶ୍ନ ପଚାରିବୁ, ତାଙ୍କ ନେତା ଏବଂ ସେ ପୁରା ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଅବୟବ ସମସ୍ତ ପାରାଲିସିସ୍ ହେଇଯିବ। ତେଣୁକରି ସେ ବ୍ୟବସ୍ଥା ଭିତରକୁ ନ ଯାଆନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା, ତାଙ୍କ କରୁଣାରେ ଆଜି ରତ୍ନଭଣ୍ଡାର ଗଣତି ମଣତି ବି ସୁରୁଖୁରୁରେ ଚାଲିଛି। ମୁଁ ତେଣୁକରି ଏ ବାବଦରେ ଅଧିକା କହିବାକୁ ଚାହୁଁନାହିଁ କି ୟାକୁ ରାଜନୀତିକରଣ କରିବା ବି ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ ନାହିଁ। ସାର୍, ବର୍ତ୍ତମାନ ପ୍ରୋସେସ୍ ସାର୍ କୋଉ ଯାଏଁ ଯାଇଛି ରତ୍ନଭଣ୍ଡାର? ଚାଲିଛି, ପ୍ରକ୍ରିୟା ଚାଲିଛି। ଭିତର ରତ୍ନଭଣ୍ଡାର ଗଣତି ମଣତି ଚାଲିଛି ଏବଂ ଯେଉଁ 1978ର ଯେଉଁ ତାଲିକା ସାଙ୍ଗରେ ତାର ତାଳମେଳ ଯେଉଁ କରିବାର ଅଛି, ସେ କଥା ବି ପ୍ରକ୍ରିୟା ଚାଲିଛି। ତେଣୁକରି ଆମେ ଆଶା କରୁଛୁ, ଆମେ ମହାପ୍ରଭୁଙ୍କ ସ୍ନାନଯାତ୍ରା ପୂର୍ବରୁ ପ୍ରାୟ ଏ କଥାକୁ ସାରିବୁ।